ପ୍ରିୟ ବନ୍ଧୁଗଣ, ଆଜି ଆମେ ଚର୍ମ ରୋଗ ବିଷୟରେ ଆଲୋଚନା କରିବା। ମୁଁ ଡାକ୍ତର ମଧୁସୂଦନ ନାୟକ ଆପଣମାନଙ୍କୁ ହୋମିଓ କର୍ଣ୍ଣରକୁ ସ୍ୱାଗତ ଜଣାଉଛି। ଚର୍ମ ରୋଗ ଆପଣମାନେ ଜାଣନ୍ତି, ମୁହଁ ବା ତ୍ୱଚାର କିଛି ଅସୁବିଧା ହେଲେ ଚର୍ମ ରୋଗ ହୁଏ। ତା'ର କାରଣ ହେଲା ଆପଣଙ୍କର ଦୂଷିତ ବାତାବରଣରେ ବେଶୀ ସୂର୍ଯ୍ୟକିରଣରେ ବୁଲିବା, ଧୂଳିମଳି ମାଟିରେ ବୁଲିବା। ଆପଣମାନେ ଜାଣନ୍ତି, ଆଜିକାଲି ସ୍କୁଲ କଲେଜ ଝିଅ ବାହାରକୁ ବେଶୀ ଏକ୍ସପୋଜ୍ ହୁଅନ୍ତି। କର୍ମଜୀବୀ ମହିଳାମାନେ, ଯେଉଁମାନେ କି ଚାକିରି କ୍ଷେତ୍ରରେ ଅଫିସ୍ ଯାଆନ୍ତି, ସେମାନଙ୍କର ଏଇ ଚର୍ମ ରୋଗ, ମୁହଁର ଚର୍ମ ରୋଗ ହୋଇଥାଏ, ଯାହା ଆପଣମାନେ ଜାଣନ୍ତି, boil, carbuncle, black head, white head, acne ଇତ୍ୟାଦି ଗୁଡ଼ିକ ସବୁ ହେଇଥାଏ। ଏହାର ଦୂଷିତ ବାତାବରଣ ଏବଂ ଖରା ଏକ୍ସପୋଜ୍ ଅପେକ୍ଷା ଆଉ ଅନ୍ୟ ହେଲା ତା'ର ଖାଦ୍ୟ। ଆପଣଙ୍କର ବର୍ତ୍ତମାନ ରାସ୍ତା କଡ଼ରେ ମିଳିବା ଫାଷ୍ଟଫୁଡ଼୍, ପିଜା, ବର୍ଗର, ବାହାର ଜିନିଷ ସବୁ ଯେଉଁ ଖାଆନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ମସଲାଯୁକ୍ତ ତୈଳଯୁକ୍ତ ଖାଦ୍ୟ ଖାଆନ୍ତି, ଏହାଦ୍ୱାରା ଏଇ ଚର୍ମର ଅସୁବିଧା ହୁଏ। ଏଇ ଚର୍ମର ତ୍ୱଚାକୁ ଚିକ୍କଣ ଆଉ ତୈଳଯୁକ୍ତ ରଖିବା ପାଇଁ ଆମର ଗୋଟିଏ ସିବାସିୟସ୍ ଗ୍ଲାଣ୍ଡ ଅଛି, ଯେଉଁଟାକି ସିବମ୍ ନାମକ ଏକ ହରମୋନ୍ ସିକ୍ରେସନ୍ କରେ, ଯାହାଦ୍ୱାରା କି ଆମର ତ୍ୱଚାଟା ଚିକ୍କଣଯୁକ୍ତ ହୋଇଥାଏ। କିନ୍ତୁ ତାହା ଅଧିକ ହେଲେ ଆମର ଧୂଳିମଳି ମାଟି ପଡ଼ି ଯେଉଁ ଅସୁବିଧା ହୁଏ, ସେଇ ବଏଲ୍, ଏକିନ୍ ଏଗୁଡ଼ାକ ଆମର ମୁହଁରେ ହୋଇଥାଏ। ଦ୍ୱିତୀୟ କଥା ହେଲା, ଆପଣଙ୍କର ବର୍ତ୍ତମାନ ସୂର୍ଯ୍ୟକିରଣ ଅଧିକ ହେଉଥିବାରୁ, ବର୍ତ୍ତମାନ ସୂର୍ଯ୍ୟକିରଣରୁ ଆମର ଯେଉଁ ଅଲ୍ଟ୍ରା ଭାଇଲେଟ୍ରେ ଆସେ, ତାହା ଏ, ବି, ସି ତିନି ପ୍ରକାର ଆସେ। ସେ ବି ଅଲ୍ଟ୍ରା ଭାଇଲେଟ୍ରେ ବେଶୀ ପରିମାଣରେ ବିପଜ୍ଜନକ। ସେଇ ବିପଜ୍ଜନକ ରେକୁ ଆମେ ବାରମ୍ବାର ଏକ୍ସପୋଜ୍ ହେଲେ କିମ୍ବା ଖରାରେ ଆମେ ବୁଲିଲେ, ଧୂଳି ମାଟି ପଡ଼ିଲେ, ଆମର ଚର୍ମରେ ସ୍କିନ୍ ପ୍ରୋବ୍ଲେମ୍ ଯେଉଁ ହୁଏ, ତାହା ହେଲା ମେଲାନୋମା। ମେଲାନୋମା କହିଲେ ଆପଣଙ୍କର ଗୋଟିଏ ପ୍ରକାର ସ୍କିନ୍ କ୍ୟାନ୍ସର। ଏଇ ମେଲାନୋମା କିପରି ହୁଏ? ଆପଣଙ୍କର ଦେହରେ ମେଲାନିନ୍ ନାମକ ଗୋଟିଏ ପିଗମେଣ୍ଟ ରହିଛି, ଯାହାକି ଆପଣଙ୍କୁ ଗୋରା ଆଉ କଳା କରିବା ପାଇଁ ସାହାଯ୍ୟ କରିଥାଏ। ଆପଣଙ୍କର ବେଶୀ ମେଲାନିନ୍ ପିଗମେଣ୍ଟ ଡିପୋଜିଟ୍ ହେବ, ବେଶୀ ଖରାକୁ ଆପଣ ଏକ୍ସପୋଜ୍ ହେବେ, ଯାହାଦ୍ୱାରା କି ଏଇ ମେଲାନୋମା ହେଇଥାଏ। ଆମେ ବର୍ତ୍ତମାନ ଏଇସବୁ ରୋଗର ଲକ୍ଷଣ, କାରଣ ଆମେ ଜାଣିଲେ। ବର୍ତ୍ତମାନ ଆମେ ଚିକିତ୍ସା ବିଷୟ ଦେଖିବା। ଚିକିତ୍ସାରେ ହେଲା ଆପଣଙ୍କର ବାହାରେ ଯେଉଁ ଏକ୍ସପୋଜ୍ ହେଉଛନ୍ତି, ତାପରେ ଆସିଲେ ଆପଣ ଘରେ ମୁହଁ ଦେହ ସଫା ରଖିବେ କିମ୍ବା ଆପଣଙ୍କର ଔଷଧ ଯୁକ୍ତ କିମ୍ବା ଗୋଲାପ ଜଳରେ ମୁହଁ ସଫା କରିବେ। ତା ସହିତ ଆମର ଗୋଟେ ଅମୋଘ ଔଷଧ ଅଛି, ବର୍ବରିସ୍ ଏକ୍ୱାଫୋଲିୟମ୍। ଏ ବର୍ବରିସ୍ ଏକ୍ୱାଫୋଲିୟମ୍ର ମୂଳ ଅର୍କ ବା ମଦର ଟିଞ୍ଚରରୁ କିଛି ନେଇ ଆପଣ ଚର୍ମ ଉପରେ ଯେଉଁଠି ଆପଣଙ୍କର ଏଫେକ୍ଟ ହେଇଛି, ମୁହଁରେ ଯେଉଁ ଜାଗାରେ ହେଇଛି କିମ୍ବା ଦେହରେ ଯେଉଁ ଜାଗାରେ ହେଇଛି, ସେଇଥିରେ ଚମଡ଼ା ଉପରେ ଆପଣଙ୍କର ତୁଳାରେ ସେଇ ମଦର ଟିଞ୍ଚରକୁ ନେଇ ଉପରେ ଘଷି ପାରିବେ। ଆପଣଙ୍କର ଦିନରେ ଦୁଇଥର ସକାଳେ ସନ୍ଧ୍ୟାବେଳେ ଘଷିବେ, ଯାହାଦ୍ୱାରା କି ଆପଣଙ୍କର ହେଇପାରେ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଡାଇରେକ୍ଟ ଆପଣଙ୍କର ଯେଉଁ ମଦର ଟିଞ୍ଚରଟା ସେନ୍ସିଟିଭ୍ ହେଇପାରେ, ସେମାନେ ଜଳିବା ହେଇପାରେ, କିଛି ଅସୁବିଧା ହେଇପାରେ, ସେମାନେ କିଛି ଗୋଲାପ ଜଳରେ, 2 ଚାମଚ ଖଣ୍ଡେ ଗୋଲାପ ଜଳରେ ଆପଣଙ୍କର ବର୍ବରିସ୍ ଏକ୍ୱାଫୋଲିୟମ୍ ମଦର ଟିଞ୍ଚରକୁ 20-25 ବୁନ୍ଦା ମିଶାଇ ସେଟାକୁ ଦ୍ରବଣ କରି ଆପଣ ତୁଳାରେ ଘଷିବେ, ସଫାସଫି କରିବେ। ଦିନକୁ ଦୁଇଥର ସକାଳେ ସନ୍ଧ୍ୟାବେଳେ ଲଗାଇଲେ, ଆପଣ କିଛି ଦିନ ଏମିତି ଯଦି ବ୍ୟବହାର କରନ୍ତି, ତାଦ୍ୱାରା ଆପଣଙ୍କର ମୁହଁର ଏ ଯେଉଁ ଏକିନ୍, ବଏଲ୍, କାର୍ବାଙ୍କଲ୍, ଆପଣଙ୍କର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ଆପଣ ବିଶେଷ କରି ଦେଖିବେ ଆଖି ତଳେ ଯେଉଁ କଳା ରିଙ୍ଗ ପଡ଼େ, ସେ କଳା ରିଙ୍ଗ ଛାଡ଼ିବା ପାଇଁ ଆପଣଙ୍କର ଇଏ ହେଉଛି ବର୍ବରିସ୍ ଏକ୍ୱାଫୋଲିୟମ୍ ଗୋଟେ ଅମୋଘ ଔଷଧ। ତା ସହିତ ଆପଣ ବର୍ବରିସ୍ ଏକ୍ୱାଫୋଲିୟମ୍ 30 ପୋଟେନ୍ସିର ଦିନକୁ 2 ଥର 3 ଥର ଖାଇପାରିବେ। ତା ସହିତ ଅନ୍ୟ ଔଷଧ ହେଲା ଆପଣଙ୍କର ଜାଣନ୍ତି ଇଚନେସିଆ ଗୋଟେ, ତାର ମଦର ଟିଞ୍ଚରଟାକୁ ଆପଣ ଏଇଭଳି 20 ବୁନ୍ଦା, ସେଇଭଳି 20 ବୁନ୍ଦା ଖାଇଲେ ତାହା ଆପଣଙ୍କର ରକ୍ତ ଶୋଧନ କରେ ବା ବ୍ଲଡ଼ ପ୍ୟୁରିଫାୟର ଯାହା କହନ୍ତି, ଯାହାଦ୍ୱାରା ଆପଣଙ୍କର ସ୍କିନ୍ର ଯାହା ପ୍ରୋବ୍ଲେମ୍ ଥିଲେ ମଧ୍ୟ ସେଇ ଇଚନେସିଆ ଆପଣଙ୍କୁ ରକ୍ତ ସଫା କରିଦେଲେ ସବୁ ଠିକ୍ ହେଇଯାଏ। ତା ଅନ୍ୟ ଔଷଧ ହେଲା ଆପଣଙ୍କର ନେଟ୍ରମିୟର ଆସିବ, ଆପଣଙ୍କର ଏଣ୍ଟିମ୍ କ୍ରୁଡ୍ ଆସିବ। ଆପଣଙ୍କର ଅନ୍ୟ ଔଷଧ ହେଲା ଯେଉଁ ଶୀତ ଦିନରେ ଯେଉଁ ତ୍ୱଚା ପ୍ରୋବ୍ଲେମ୍ ହେଉଛି, ଶୀତ ଦିନରେ ଓଠ ଫାଟିଯିବା, ଗୋଡ଼ ଫାଟିଯିବା, ମୁହଁ ଫାଟିବା, ପେଟ୍ରୋଲିୟମ୍, ଏଇସବୁ ଔଷଧ ଗୁଡ଼ାକ ଆପଣଙ୍କର ଏଇ ସ୍କିନ୍ର ବା ଚର୍ମର ସୁରକ୍ଷା ପାଇଁ ବ୍ୟବହାର କରିପାରିବେ। ଏଇ ସବୁ ଔଷଧର ମାତ୍ରା ଗୁଡ଼ିକ ହେଲା ବା ଡୋଜ୍ ହେଲା ଆପଣଙ୍କର 30 ପୋଟେନ୍ସିର ଦିନକୁ 3 ଥର ଲେଖା ଖାଇପାରିବେ, ସକାଳେ, ଦ୍ୱିପହରେ, ରାତିରେ, ଖାଦ୍ୟ ଖାଇବା ପୂର୍ବରୁ 3 ଥର ଲେଖା ଖାଇବେ। ଆପଣ କିଛି ଦିନ ବ୍ୟବହାର କରନ୍ତୁ, ନିଶ୍ଚିତ ଆର ସୁଫଳ ପାଇପାରିବେ। ପରିଶେଷରେ ମୁଁ ଏତିକି ଆପଣଙ୍କୁ କହିବି ଯେ ବର୍ତ୍ତମାନ ଗୋଟେ ସେନ୍ସିଟିଭ୍ ଜିନିଷ ହେଲା ଆପଣଙ୍କର ମୁହଁକୁ ଚିକଣ ରଖିବା, ମୁହଁକୁ ସତର୍କ ରହିବା। ଏ ଯେଉଁ ସ୍କିନ୍ କ୍ୟାନ୍ସର ହେଉଛି, ଏଇଥିରୁ ଆମେ କେମିତି ଦୂରେଇବା, ତାର ଏଗୁଡ଼ାକ ତ ଆମେ ଚିକିତ୍ସା କହିଲେ। ପରିଶେଷରେ ମୁଁ ଏତିକି କହିବି, କରୋନା ବର୍ତ୍ତମାନ ବି ଶେଷ ହୋଇନାହିଁ। ସେଥିପାଇଁ ଆପଣମାନେ ଘରେ ରହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାରକୁ ଗଲାବେଳେ ଆପଣ ମାସ୍କ ପରିଧାନ କରନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।